ଆଜି ତତଲା ତାଲିକାରେ ଆଗୁଆ ରାଜଧାନୀ। ଭୁବନେଶ୍ୱର ତାପମାତ୍ରା ସର୍ବାଧିକ 43.8 ଡିଗ୍ରୀ ରେକର୍ଡ। ସୋମବାର ଚଳିତ ସିଜନର ରେକର୍ଡ ଭାଙ୍ଗିଥିଲା ଭୁବନେଶ୍ୱର ତାତି। 27 ଯାଏଁ ତାତିରୁ ମିଳିବନି ନିସ୍ତାର। ରାଜଧାନୀରେ ତାତିରେ ଲାଗୁନି ବ୍ରେକ। ପୁଣି ସବୁ ରେକର୍ଡ ଭାଙ୍ଗିଲା ଭୁବନେଶ୍ୱରର ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅତିଷ୍ଠ କଲାଣି। ଆଜି ଭୁବନେଶ୍ୱର 43.8 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଭାଗର ଆକଳନ, ଆହୁରି 4 ଦିନ ଖରାରୁ ମିଳିବନି ନିସ୍ତାର, ଆହୁରି 4 ଦିନ ଜଳିବ ଓଡ଼ିଶା। ଗତ 24 ଘଣ୍ଟାରେ 16 ସହରରେ 40 ଡିଗ୍ରୀ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଥିବା ବେଳେ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଛି ଭୁବନେଶ୍ୱର ମେ ଭୁବନେଶ୍ୱରରେ 43.8 ଡିଗ୍ରୀ ସେଲସିୟସ। 23, 24, 25ରେ ଯେଉଁ ହିଟ୍ ୱେଭ୍ ରହିବ, ଇଭିନ୍ ସିଭିୟର ହିଟ୍ ୱେଭ୍ ବି କୋଷ୍ଟାଲ ଓଡ଼ିଶାରେ 26-27 ତାରିଖକୁ ଅରେଞ୍ଜ ଆଲର୍ଟ ଜାରି କରୁଛୁ ଇଣ୍ଟେରିୟର ଓଡ଼ିଶା, ଇଭିନ୍ କୋଷ୍ଟାଲ ଓଡ଼ିଶାରେ। 27 ଯାଏଁ ତାତିରୁ ନିସ୍ତାର ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 24-25ରେ ଉତ୍ତର ଓ ଉପକୂଳରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 26 ଓ 27ରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଗମ୍ଭୀର ହେବ। 26ରେ ସିଭିୟର ହିଟ୍ ୱେଭ୍ ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 27ରେ ସିଭିୟର ହିଟ୍ ୱେଭ୍ ନେଇ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନର ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟାରେ 16 ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।